ଷ୍ଟୁଡେଣ୍ଟସ୍, ମୁଁ ଆଜି ତୁମମାନଙ୍କ ପାଖକୁ ନେଇ ଆସିଛି ଏକ ନୂଆ ରଚନା, ଯାହାର ନାମ ହେଉଛି ଜାତୀୟ ସଂହତି। ଉପକ୍ରମ: ଜାତୀୟ ସଂହତି ହେଉଛି ଜାତି ଭିତରେ ଥିବା ଏକତ୍ୱବୋଧ। ଗୋଟିଏ ଜାତି ଭିତରେ ବହୁ ଧର୍ମ, ବହୁ ଭାଷା, ବହୁ ରୁଚି ଓ ବିବିଧ ଚାଲିଚଳନର ମଣିଷ ରହିଥାନ୍ତି। ମାତ୍ର ଏହି ସମସ୍ତ ମଣିଷକୁ ଏକତା ସୂତ୍ରରେ ବାନ୍ଧି ରଖେ ଜାତୀୟ ସଂହତି। ଯେପରି ପରିବାର ଭିତରେ ସଂହତି ନ ରହିଲେ ସମଗ୍ର ପରିବାରଟି ଛିନ୍ନଭିନ୍ନ ହୋଇଯାଏ, ଠିକ୍ ସେହିପରି ଜାତୀୟ ସଂହତିର ଅଭାବ ଘଟିଲେ ଦେଶର ଐକ୍ୟ ନଷ୍ଟ ହୁଏ। ଇନ୍ଦିରା ଗାନ୍ଧୀଙ୍କ ମତରେ National integration makes the nation strong. ଭାରତୀୟ ଜାତି: ଆମ ଭାରତବର୍ଷ ହେଉଛି ଏକ ବିଶାଳ ଭୂଖଣ୍ଡ। ଏଥିରେ ବହୁ ଜାତି, ଭାଷା ଓ ଧର୍ମର ବ୍ୟକ୍ତି ଦେଖିବାକୁ ମିଳନ୍ତି। ସମସ୍ତଙ୍କର ଚାଲି ଚଳଣ, ଆଚାର ବ୍ୟବହାର, ବେଶ ପୋଷାକ, ଖାଦ୍ୟ ପାନୀୟ ଓ ସାମାଜିକ ରୀତିନୀତିରେ ବିଭିନ୍ନତା ପରିଲକ୍ଷିତ ହୁଏ। କିନ୍ତୁ ସମସ୍ତେ ଯେ ଏକ ଭାରତମାତାର ସନ୍ତାନ, ଏପରି ଏକ ଉଚ୍ଚ ଓ ମହତ୍ ଚିନ୍ତା ସମସ୍ତଙ୍କର ରହିବା ଉଚିତ। ଫଳରେ ଜାତୀୟ ସଂହତିର ସୁରକ୍ଷା ହୋଇପାରିବ। ଇତିହାସରୁ ଶିକ୍ଷା: ମାତ୍ର ଇତିହାସରୁ ଜାଣିବାକୁ ମିଳେ ଯେ ଅତୀତରେ ଭାରତର କ୍ଷୁଦ୍ର କ୍ଷୁଦ୍ର ରାଜ୍ୟସବୁ ସଂହତିର ମୂଳମନ୍ତ୍ର ଭୁଲିଯାଇ ପରସ୍ପର ସହ ସଂଗ୍ରାମରେ ଲିପ୍ତ ରହୁଥିଲେ। ଯାହା ଫଳରେ ଇଂରେଜମାନେ ଅତି ସହଜରେ ଭାରତର ଶାସନ ଡୋର ନିଜ ହାତକୁ ନେଇଥିଲେ। ସେମାନେ ଭାରତରେ ଭେଦନୀତି ପ୍ରୟୋଗ କରି ଶାସନ କରିବାରୁ ଭାରତରେ ଧର୍ମଗତ, ଭାଷାଗତ ଓ ଗୋଷ୍ଠୀଗତ ବିବାଦ ମୁଣ୍ଡ ଟେକିଲା। ଫଳରେ ଭାରତବର୍ଷ ଭାରତ ଓ ପାକିସ୍ଥାନରେ ବିଭକ୍ତ ହେଲା। ଠିକ୍ ସେହିପରି ପାକିସ୍ଥାନରେ ଜାତୀୟ ସଂହତି ଅଭାବ ହେବାରୁ ପାକିସ୍ଥାନ, ବଙ୍ଗଳାଦେଶ ଏହିପରି ଦୁଇଭାଗରେ ବିଭକ୍ତ ହେଲା। ଅଧୁନା ଭାରତରେ ଶିଖ୍ ଧର୍ମର କିଛି ଲୋକ ପଞ୍ଜାବକୁ ଭାରତରୁ ବିଚ୍ଛିନ୍ନ କରି ଖଲିସ୍ଥାନ ଗଠନ ପାଇଁ ଗଣ୍ଡଗୋଳ ଚଳାଇଛନ୍ତି। ଏହିସବୁ ବିଭେଦମୂଳକ ମନୋଭାବର ଏକମାତ୍ର କାରଣ ହେଉଛି ଜାତୀୟ ସଂହତିର ଅଭାବ। ସାମ୍ପ୍ରଦାୟିକତା, ଆଞ୍ଚଳିକତା, ଭାଷା ବିବାଦ, ରାଜ୍ୟ ରାଜ୍ୟ ମଧ୍ୟରେ ସଂଘର୍ଷ ଆଦି ଜାତୀୟ ସଂହତି ପଥରେ ଗୋଟିଏ ଗୋଟିଏ ପ୍ରତିବନ୍ଧକ। ତେଣୁ ଏକ ମହାଭାରତୀୟ ମହାନୁଭବତାରେ ଅନୁପ୍ରାଣିତ ନ ହେଲେ ଜାତୀୟ ସଂହତି ପ୍ରତିଷ୍ଠିତ ହୋଇପାରିବ ନାହିଁ। ଛାତ୍ର ପ୍ରାଣରେ ଜାତୀୟ ସଂହତି ରୋପଣ: ଆଜିର ଛାତ୍ରଛାତ୍ରୀ ଆସନ୍ତା କାଲିର ସଂହତି ସୁରକ୍ଷାର କର୍ଣ୍ଣଧାର। ତେଣୁ ଛାତ୍ରମାନଙ୍କ ପ୍ରାଣରେ ଦେଶାତ୍ମବୋଧ ଜାଗ୍ରତ କରି ସେମାନଙ୍କୁ ଜାତୀୟ ସଂହତିର ମହାନ ମନ୍ତ୍ରରେ ଦୀକ୍ଷିତ କରିବାକୁ ହେବ। ବିଭିନ୍ନ ପ୍ରତିଯୋଗିତା, ଜାତୀୟ ଦିବସ ପାଳନ ମାଧ୍ୟମରେ ସେମାନଙ୍କୁ ସୁସଙ୍ଗଠିତ କରାଯାଇପାରିବ। ଜାତୀୟ ସଂହତିକୁ ଦୁର୍ବଳ କରୁଥିବା ଉପାଦାନ ସମ୍ପର୍କରେ ସଚେତନ କରାଇବାକୁ ପଡ଼ିବ। ସଂହତି ପ୍ରତିଷ୍ଠାର ଉପାୟ: ଭାରତରେ ଜାତୀୟ ସଂହତି ପ୍ରତିଷ୍ଠା ଓ ବିକାଶ ପାଇଁ ସରକାରୀ ସ୍ତରରେ ପ୍ରଚେଷ୍ଟା ଆରମ୍ଭ କରାଯାଇଅଛି। ଏଥିପାଇଁ ଭାରତ ସରକାର ଜାତୀୟ ସଂହତି ପରିଷଦ ନାମରେ ଏକ ସମିତି ଗଠନ କରିଛନ୍ତି। ଏତଦ୍ବ୍ୟତୀତ ରାଜ୍ୟ ରାଜ୍ୟ ମଧ୍ୟରେ ସଂହତି ପ୍ରତିଷ୍ଠା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ଉଚିତ। ଜାତିପ୍ରଥାକୁ ନିନ୍ଦା କରାଯିବା ଉଚିତ। ଗୋଟିଏ ଜାତି ମାନବଜାତି, ଏ ଧାରଣା ସମସ୍ତଙ୍କ ମନରେ ଅଙ୍କୁରିତ ହେବା ଉଚିତ। ପ୍ରତ୍ୟେକ ଭାଷା ଓ ଧର୍ମକୁ ଯଥୋଚିତ ସମ୍ମାନ ଦେବା ଉଚିତ। ରାଜନୈତିକ ଓ ଅର୍ଥନୈତିକ ସ୍ତରରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରାଗଲେ ବିଭେଦର ପ୍ରାଚୀର ଭାଙ୍ଗି ଫଲ୍ଗୁ ଧାରା ପ୍ରବାହିତ ହେବ। ଉପସଂହାର: ଭାରତରେ ରାଜ୍ୟ ରାଜ୍ୟ ମଧ୍ୟରେ ସ୍ନେହ, ସହାନୁଭୂତି ରହିଲେ, ପରସ୍ପର ପ୍ରତି ସହଯୋଗର ହସ୍ତ ପ୍ରସାରଣ କରିଲେ ଏବଂ ଉଚ୍ଚ ମାନବିକ ମୂଲ୍ୟବୋଧ ରହିଲେ କ୍ଷୁଦ୍ର ସ୍ୱାର୍ଥ ଓ ଦଳର ସଂଘର୍ଷ ଉଭେଇ ଯିବା ସହ ସଂହତି ପ୍ରତିଷ୍ଠିତ ହେବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। କୁଳବୃଦ୍ଧ ମଧୁସୂଦନ ଦାସ ଆମକୁ ଜାତୀୟ ଜୀବନର ମହାମନ୍ତ୍ର ଶିଖାଇ ଗାଇ ଉଠିଛନ୍ତି: ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥମେଧ ଯଜ୍ଞେ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି। ଧନ୍ୟବାଦ।